আজি আলোকর পর্ব দীপাবলি অন্ধকার উপরে আলোকর বিজয় অসত্য উপরে সত্যর বিজয় আজির দিনরে পয়াসাথ ও পিতৃপুরুষঙ্ক উদ্দেশ্যে বড় বড়ুয়া ডাকিবার পরম্পরা রয়েছে কিন্তু চলিত বর্ষ করোনা কটকণা পাই লোকে এই কর্ম করিবা পাই নানাদি সমস্যার সম্মুখীন হেউছন্তি অত্যধিক গহলিকু দৃষ্টি রাখি আজি ভক্তঙ্ক পাই শ্রীমন্দির বন্ধ রহিথবা বেলে সিংহদ্বার ও শ্রীমন্দির চতুর্পার্শ্বরে শ্রাদ্ধ পাই মধ্য কটকণা জারি করা যাইছি এই সব অঞ্চলে প্রশাসন পক্ষরু 144 ধারা জারি করা যাইতিবারু লোকঙ্কু মরিচিকোট ছক আগকু যিবাকু অনুমতি দিয়া যাউ নথিবা বেলে বাহারু পতিত ভবন দর্শন করিবাকু মধ্য কটকণা করা যাইছি অন্যপটে ভুবনেশ্বর লিঙ্গরাজঙ্ক পাখরে বিন্দুসাগর নিকটরে মধ্য 144 ধারা জারি হইছি সরকার লোকঙ্কু তো বাণ ফুটেইবা এবং পয়া কাউরিয়া জালিয়া পে প্রদূষণ হইছি বন্ধ কলে সে কলে ঠিক আছে কিন্তু যে লোকমানে আসিকি পতিত পাবনকু দর্শন করুথিলে সেথুরু আজি গোটে ইতিহাস সৃষ্টি কলে যে লোকমানে পতিত পাবনকু দর্শন করি পারিবে নাই এটা গোটে ବିଡ଼ମ୍ବନା ବିଷୟ ଏ ବିଷୟରେ ଆମେ ତାକୁ ସେବାୟତ ହିସାବରେ ନିନ୍ଦା କରୁଛୁ ଠାକୁର ଦର୍ଶନ କରିପାରିଲେ ନାହିଁ ନା ଏଇଟା ଖୁବ କଷ୍ଟ ହେଲା ବୁଝିପାରିଲେ ତେଣୁ ବାଧ୍ୟଗତ ଫେରିଯିବାକୁ ପଡ଼ିବ କାରଣ ଏବେ ତ ଟ୍ରେନ୍ ଟିକେଟ୍ ସବୁ ହେଇଯାଇଛି ରିଜର୍ଭେସନ୍ ଅପ୍ ଡାଉନ୍ ତେଣୁ ଆଜି ଫେରିଯିବା କଥା ଆଜି ଫେରି ନଗଲେ ଫେର ପୁଣି ଟିକେଟ୍ କ୍ୟାନସେଲ୍ ହେଇଯିବ ମନ୍ଦିର ତ ବନ୍ଦ ରହିବ ଆଜି ଦୀପାବଳି କିନ୍ତୁ ପତିତ ପାବନକୁ ଯଦି ପାଖରୁ ଦର୍ଶନ କରିଥାନ୍ତେ ତାହେଲେ ଆହୁରି ଭଲ ଲାଗିଥାନ୍ତା ଆମେ ଏଠିକି 10 ବର୍ଷ ହେଲା ପିଣ୍ଡଦାନ କରୁଛୁ ମାନେ ଯଜମାନ ଆସନ୍ତି ଆମେ କର୍ମ କରୁଛୁ ବ୍ରାହ୍ମଣ ହିସାବରେ ଏଠି ବର୍ତ୍ତମାନ ମୁଁ ଦେଖିବାର ଏଇ ଦୀପଦାନ ବେଳେ ସିକି ଲୋକ ପ୍ରବଳ ପୁରା ଭିଡ଼ ହୁଅନ୍ତି ସକାଳୁ 7ଟାରେ ଶ୍ରାଦ୍ଧ ହେବ ଯେ ରାତି 8ଟା ଯାଏଁକେ ଦୀପଦାନ ଭୋଗ କରିକି ଦୀପଦାନ ବଡ଼ ବଢ଼ିଆ ଡାକନ୍ତି ବର୍ତ୍ତମାନ ଆର ବର୍ଷଠୁ ଏ ବର୍ଷ ଗହଳି ନାହିଁ ଲୋକ କେହି ଆସୁନାହାନ୍ତି କଦବା ଗୋଟେ ଗୋଟେ ଲୋକ ଖେଳି ଯାଉଛନ୍ତି କଦବା ଗୋଟେ ଗୋଟେ ଜଜମାନେ ଆସୁଛନ୍ତି ଆଉ ଲୋକ ସଂଖ୍ୟା କମିଗଲେଣି ଆମର ଏଇଟା ପିତୃପୁତ୍ର ଶ୍ରାଦ୍ଧ ପିଣ୍ଡଦାନ ଆମେ କରିବା ପାଇଁ ଆସିଥିଲୁ ବିନ୍ଦୁସାଗରରେ ତେଣୁ ଆଜି ସବୁ ବନ୍ଦବାନ ସେପଟେ ତ ଆମେ ଏପଟେ ଆସିକି ପିଣ୍ଡଦାନ କରିବାକୁ ଆସିଛୁ ଆଉ ଅସୁବିଧା ବି ହେଉଛି ତ ସେଠି ପ୍ରଭୁଙ୍କୁ ଡାକିବା କଥା ଏଠି ଭଗବାନଙ୍କୁ ତାଙ୍କୁ ସୁବିଧା ହେଇଥାନ୍ତା ବାପା ମାଆଙ୍କ ଶ୍ରାଦ୍ଧ ଦେବାକୁ ଆସିଛୁ ପିତୃପୁତ୍ର ଶ୍ରାଦ୍ଧ ଦେବାକୁ ଆସିଛୁ ଆଜି ଶ୍ରୀକ୍ଷେତ୍ରରେ ବିଭିନ୍ନ ଦେବୀପୀଠରେ ମହାମାୟାଙ୍କ ପୂଜା ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ପ୍ରଥମ ସେବକ ଗଜପତି ମହାରାଜଙ୍କ ଇଷ୍ଟଦେବୀ ଶ୍ୟାମାକାଳୀଙ୍କ ପୀଠରେ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବା ସହ ମାଙ୍କୁ ମହାକାଳୀ ବେଶରେ ସଜ୍ଜିତ କରାଯାଇଛି ସେପଟେ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ବି ଚାଲିଛି ପୂଜାର୍ଚ୍ଚନା ମଧ୍ୟରାତ୍ରିରେ ମାଙ୍କ ପୂଜା କରାଯିବ ଏଥିପାଇଁ ଦକ୍ଷିଣକାଳୀ ପୀଠରେ 144 ଧାରା ଜାରି ହୋଇଛି ସେପରି ଭଦ୍ରକରେ ମଧ୍ୟ କାଳୀପୂଜା ଅନୁଷ୍ଠିତ ହୋଇଛି ଭଦ୍ରକର ଇଷ୍ଟଦେବୀ ହେଉଛନ୍ତି ଭଦ୍ରକାଳୀ ଏଠାରେ ଶତାବ୍ଦୀ ଧରି ମାଙ୍କ ପୂଜା ହୋଇଆସୁଛି ଏଠାରେ 7 ଦିନ ଧରି ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ ସେପରି ନିଆଳି ବ୍ଲକର ମାଧବ ପଞ୍ଚାୟତର ପୋଡ଼ପଡ଼ା ପୀଠରେ ମା ଦକ୍ଷିଣକାଳୀ ପୀଠରେ ପୂଜା ଚାଲିଛି ହଜାରେ ବର୍ଷ ତଳୁ ମୁଖାର୍ଜୀ ବଂଶଧରମାନେ ଦକ୍ଷିଣକାଳୀଙ୍କ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରି ଆସୁଛନ୍ତି ସକାଳ 5ଟାରେ ମାଆଙ୍କୁ ମଙ୍ଗଳା ଆଳତ ହୋଇ ମାଆଙ୍କ ମୈଲମ ହୋଇ ସ୍ନାନ ହେଲା ତାପରେ ମହାକାଳୀ ଭେଷରେ ମା ସଜ୍ଜିତ ହୋଇ ଭକ୍ତମାନେ ଦର୍ଶନ କରୁଛନ୍ତି ଟିକେ ଟିକେ ଆଉ କୋଭିଡ଼ କଟକଣା ସକାଶେ ଏଇ ବର୍ଷ କିଛି ସେ ପ୍ରକାର ବ୍ୟବସ୍ଥା କିଛି ନାହିଁ କିନ୍ତୁ ମହାସ୍ନାନ ମା ଏଇଠି ରାତି 9ଟାରେ ମା ଏଇ ଯେଉଁ ମହାକାଳୀ ଭେଷ ହୋଇଛନ୍ତି କିନ୍ତୁ ଓଲାଗି ଏବେ ରାତି 9ଟାରେ ତାପରେ ମହାସ୍ନାନ ହୋଇ ମାଆଙ୍କର ଭୋଗ ହୋଇ ମହାର୍ଦ୍ଧ ସମର୍ପଣ ହୋଇ ମାଆଙ୍କ ଶାନ୍ତି ପୂଜା ହେବ ଚଣ୍ଡୀ ପାଠ ଆଉ ମାଆଙ୍କର ମନ୍ତ୍ରରେ ଆହୁତି ହେବ ଏହିପରି ସବୁ ବ୍ୟବସ୍ଥା ଅଛି ଲୋକ ସମାଗମ ବେଶୀ ନାହିଁ ପୁଲିସ ପ୍ରଶାସନ ସମସ୍ତେ କୋଭିଡ଼ ନିୟମ ଅନୁସାରେ ମାସ୍କ ପିନ୍ଧି ସମସ୍ତେ ଯେ ଯାହାର ଦର୍ଶନ ସୁରୁଖୁରୁରେ କରୁଛନ୍ତି ନା ନିଶ୍ଚିତ ଭାବରେ ବହୁତ ଭଲ ଲାଗୁଛି ମା ଭଦ୍ରକାଳୀ ଆମ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ 7 ଦିନ ଧରିକି ମାଙ୍କର ସପ୍ତ ମାତୃକା ବେଶ ଅନୁଷ୍ଠିତ ହୁଏ ଆଜି ମାଙ୍କର ବେଦମାତା ବେଶ ଆଜି ନିଶ୍ଚିତ ଭାବରେ ମାଙ୍କ ଆଶୀର୍ବାଦରୁ ମାଙ୍କ ନାମରେ ଏ ଭଦ୍ରକ ସହର ମାଙ୍କ ପାଖରେ ଏତିକି ପ୍ରାର୍ଥନା ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ରହୁ ଅନ୍ୟାୟ ଅତ୍ୟାଚାର ହଟୁ ମାଙ୍କ ପାଇଁ ଆଜି ଆମେ ପ୍ରଥମ ଦିନରେ ପୂଜା କରିବାକୁ ଆସିଛି ବହୁତ ଆନନ୍ଦ ଲାଗୁଛି ମାଙ୍କ ପାଇଁ ଜନସମାଗମକୁ ଦୃଷ୍ଟିରେ ରଖି ସିଅନ୍ତାର ସମ୍ମୁଖ ଭାଗ ସହିତ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱରେ 144 ଧାରା ଜାରି କରାଯାଇଛି ତେବେ ପିତୃପକ୍ଷ ଓ ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରେ ଆଜି ଆଲୋକର ପର୍ବ ଦୀପାବଳିରେ ବଡ଼ ପଡ଼ୁଆଙ୍କୁ ଆଲୋକ ଜାଳି ବାଣ ଫୁଟାଇ ବିଦାୟ ଦେବାର ପରମ୍ପରା ରହିଛି ତେବେ ଶ୍ରୀମନ୍ଦିର ସମ୍ମୁଖରେ 144 ଧାରା ଜାରି ଯୋଗୁଁ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍